ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ମହୁଲପଦା ପଞ୍ଚାୟତର ବୁଢ଼ାଭୂଇଁ ଗ୍ରାମ। ଏ ଗ୍ରାମରେ ନିବାସ କରନ୍ତି କୁମାରୀ ମହାକୁଡ଼, ପୁଅ ପିଣ୍ଟୁ ମହାକୁଡ଼ ଏବଂ ଝିଅ ଲିଜା ମହାକୁଡ଼। ଏମାନେ କିପରି ଗଛ ତଳେ ଏବଂ ଗୁହାଳ ଘରେ ଶିକ୍ଷା ଅଧ୍ୟୟନ କରୁଛନ୍ତି ଏବଂ 2009 ଶିକ୍ଷା କାନୁନ ଅଧିକାର କ'ଣ କହୁଛି, ଆସନ୍ତୁ ଦେଖିବା। କେତେ ପଢୁଛ? ତୁମ ସ୍କୁଲର ନାଁ କି? ତମେ କେନ୍ଠି ପଢ? ପତରଫଡ଼ି। ଆଚ୍ଛା, ପତରଫଡ଼ିରେ ପାଣି ଗଳେ କି ନାହିଁ? ଗଳେ। ଆଚ୍ଛା, କି ହେଲା ଯେ ପତରଫଡ଼ିରୁ ଏଠିକି ପଳେଇ ଆସିଲ? ହାତୀ ଭାଙ୍ଗିଗଲ। କେନ୍ଠି ପଢୁଛ? ପତରଫଡ଼ି। ପତରଫଡ଼ିରେ ପତରଫଡ଼ିରେ କାଣା ହେଇଥିଲା? ହାତୀ ଭାଙ୍ଗିଗଲା। ତାପରେ କେନେ ପଢ଼ଲ? ହାତୀ ଭାଙ୍ଗିଗଲା ବେଳେ ନାଇଁ ପଢ଼ଲ। ସେଠୁ କେନ୍ଠି ଏବେ ପଢୁଛ? ଏଠି। ମୁଁ ଏ ଭିଡ଼ିଓଟି ଏଇଥିପାଇଁ ବନାଉଛି ଯେ 2009 ଶିକ୍ଷା କାନୁନ ଅଧିକାର ଧାରା 6 ଅନୁଯାୟୀ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ବିଲ୍ଡିଂ, ରୋଷେଇ ଘର, ଶୌଚାଳୟ, ଖେଳ ପଡ଼ିଆ, ଖେଳକୁଦ ସାମଗ୍ରୀ ଏପରିକି ଅନେକ ସୁବିଧା ରହିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ମୋ ସମୁଦାୟର ପିଲାମାନେ ଏଥିରୁ ବଞ୍ଚିତ ରହିଛନ୍ତି। କେତେଟା ପୁଅ ଝିଅ? ଝିଅ କେତେ ପଢୁଛି, ପୁଅ କେତେ ପଢୁଛି? ଝିଅ 3, ପୁଅ 1। ଆଚ୍ଛା, କେନ୍ଠି ପଢ଼ନ୍ତି? ଏଇ ପତାକ ଫଡ଼ି ପଢୁଥିଲେ ଆଉ, ଗଳିଲା ହେଟା ଆଉ, ହାତି ଭାଙ୍ଗିଲା ଆଉ ଲାଷ୍ଟ ବୁକୁ ଆଉ। ଏବେ କେନ୍ଠି ପଢୁଛନ୍? ହେଟା ଗୋଟେ ଘରେ ଗୁହାଳେ ପଢୁଛନ୍ ଆଉ। ଏ ସ୍କୁଲ ବିଲ୍ଡିଂ ପାଇଁ 5 ବର୍ଷ ହେଲା ସେ ଦୌଡ଼ି ଦୌଡ଼ି ଅଫିସକୁ ଥକି ଗଲେଣି, ତଥାପି ମୋର ସମୁଦାୟର କଥା ଅଫିସ ଶୁଣୁନାହାନ୍ତି। ତେଣୁକରି ଆପଣ ସମସ୍ତଙ୍କୁ ଅନୁରୋଧ କରେ ଏହାର ସୁବିଚାର କରିବା ପାଇଁ, ଏ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ଆପଣମାନେ DPC 9439151875କୁ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।